ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର ଗହରେ ଗଜରା ହାର କାନେ ଫୁଲ ଝୁମୁକା ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା ଫୁଲ ପରି ମହକିବ ଏ ଜୀବନ ଆମର ଲାଗି ଡର କାଳେ କାର ଲାଗି ଜୀବନ ଜର ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର ଜନମ ଜନମ ପାଇଁ କଲା ମତେ ନିଜର ପୁନେଇର ଜହ୍ନ ସାଜି ପଢ଼ଣାରେ ହସିବି ତୋ ଫୁଲ ଗହଣା ପିନ୍ଧି ମନ ତାର ତୋଷିବି ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର